ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଓଝା। ନୂତନ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆଜି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ କଥା ସେୟାର କରିବାକୁ ଯାଉଛି। ମୁଁ ନୂଆ ନୂଆ ଫେସବୁକ୍ରେ ଲେଖୁଥାଏ। ଦିନେ ମୋତେ ଗୋଟେ କଲ୍ ଆସିଲା କି ଆପଣ ଫିଚର୍ ଲେଖିବେ? ମୁଁ ତୁରନ୍ତ ହଁ କହିଲି। ସେବେଠାରୁ ରେବତୀ ସାଙ୍ଗରେ ମୋର ଯାତ୍ରା ଅବ୍ୟାହତ ରହିଛି। ସେ କଲ୍ କୃଷ୍ଣ ସାର୍ଙ୍କର ଥିଲା। ଯଦି କେତେବେଳେ ମୁଁ ବସି ପଡ଼ିଛି, ସାର୍ଙ୍କର ପୁଣି ଗୋଟେ କଲ୍ ଆସେ କି ଏଇ ଟପିକ୍ ଉପରେ ଲେଖନ୍ତୁ, ସେ ଟପିକ୍ ଉପରେ ଲେଖନ୍ତୁ ବା ଆପଣ କ'ଣ ଲେଖିବେ। ମୁଁ ବିଶେଷ କରି ରେବତୀରେ ଭ୍ରମଣ କାହାଣୀ ଲେଖେ ଆଉ ଭ୍ରମଣ କାହାଣୀକୁ ମୁଁ ଗୋଟେ ନୂଆ ଦିଗ ଦେଇଛି ବୋଲି ସାହିତ୍ୟର ବରିଷ୍ଠମାନଙ୍କ ଠାରୁ ମତ ବି ପାଉଛି। ମୋର କହିବା ବାହୁଲ୍ୟ ଯେ ମୁଁ ମୋ ଭଳି ଗୋଟେ ଅନାମଧେୟ ଲେଖିକାକୁ ରେବତୀ ପ୍ରତିଷ୍ଠିତ କରାଇ ପାରିଛି। ସେଥିପାଇଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି କୃଷ୍ଣ ସାର୍ଙ୍କ ପାଖରେ, ସୁହାସିନୀ ମ୍ୟାଡ଼ାମ୍, ରେବତୀ ପରିବାର ଏବଂ ସର୍ବୋପରି ମୋର ପାଠକମାନଙ୍କ ପାଖରେ। ଏବେ ଆସିବା ପତ୍ରିକା ଉପରେ। ଇଏ ଜମା 4 ବର୍ଷର ପତ୍ରିକା, କିନ୍ତୁ ଆଗ ଧାଡ଼ିର ପତ୍ରିକାମାନଙ୍କ ସାଙ୍ଗରେ ଗଣାଯାଉଛି। ଆର ପେପର କ୍ୱାଲିଟି, ପ୍ରିଣ୍ଟିଂ, ସର୍ବୋପରି ଲେଖା ରେବତୀକୁ ୟୁନିକ୍ ବନେଇଛି। ଇଏ ଯେହେତୁ ଗୋଟେ ପାରିବାରିକ ପତ୍ରିକା, ତେଣୁ ପରିବାରର ସମସ୍ତଙ୍କ ରୁଚିକୁ ଧ୍ୟାନରେ ରଖି କରାଯାଉଛି। ସାହିତ୍ୟର ବିଭିନ୍ନ ଦିଗକୁ, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ଓଡ଼ିଶାର, ଓଡ଼ିଶା ବାହାରର, ଭାରତ ଭାରତ ବିଦେଶର ବିଭିନ୍ନ ଅନାଲୋଚିତ କଥାକୁ ନେଇ ରେବତୀ ସମୃଦ୍ଧ। ଜମା 50 ଟଙ୍କା। ଆପଣ ଥରେ କିଣନ୍ତୁ, ପଢ଼ନ୍ତୁ। ମୁଁ ଭାବୁଛି ଆପଣ ନିରାଶ ହେବେନି କେବେ। ତ ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରି ରହୁଛି। ନମସ୍କାର।